ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ମଙ୍ଗଳବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ ଆଜି ଅପରାହ୍ନରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲିଠୁ ମାଟ୍ରିକ୍ ସମେଟିଭ୍ ପରୀକ୍ଷା ତିନି ହଜାର ତେୟାନବେଟି ସେଣ୍ଟରରେ ପରୀକ୍ଷା ହେବ ପାଞ୍ଚ ଲକ୍ଷ ଛଅସ୍ତରି ହଜାର ଛାତ୍ରଛାତ୍ରୀ ତପସ୍ୱିନୀଙ୍କ ତପସ୍ୟା ଶେଷ ସୁମିତଙ୍କ ଘରେ ରହିବାକୁ କୋର୍ଟ ଦେଲେ ନିର୍ଦ୍ଦେଶ ମାସକୁ ସୁମିତ ଦେବେ ସତର ହଜାର ଟଙ୍କା आहुरी दिन थरैब असह्य जाढ दस रे बर्षा सम्भावना तारिख तारिखेर सर्वदलीय बैठक डाकिले राज्य निर्वाचन कमिसनर बैठक पर गरिपार निर्वाचन तारिख घोषणा डीसीपी डिसिपि अफिसे पसला अफिसको सिल कला बीएमसी भुवनेश्वर नाइजर नैजरे एकतिस कोरोना संक्रमित चिन्हट कन्टेनमेन्ट जोन घोषणा कला प्रशासन एणिक अधा कर्मचारीले चाहिँ अफिस बाकी कर्मचारी घरे रही काम गरे ରାଜ୍ୟରେ କରୋନା ସଂକ୍ରମଣ ବଢୁଛି ଆଗକୁ ବି ଆହୁରି ବଢ଼ିବ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନବରଙ୍ଗପୁର ଜିଲ୍ଲାର ଉପାନ୍ତ ଅଞ୍ଚଳର ଝିଅ ରଶ୍ମିରେଖା ବେସ୍ରା ପାଇଲେ ଆଇଏଏସ୍ ଚଳିତ ଖରିଫରେ କେନ୍ଦ୍ର ସରକାର ଓ ଏଫ୍ସିଆଇ ଉଷୁନା ଚାଉଳ ଉଠାଇବାକୁ ମନା କରିବା ପରେ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି ନେଇଛନ୍ତି ହେଲମେଟ୍ ଚେକିଂକୁ ଡରି ଦୁର୍ଘଟଣା ଯୁବତୀଙ୍କ ମୃତ୍ୟୁ ଦୁଇ ଗୁରୁତର ମୟୂରଭଞ୍ଜ ପିକ୍ନିକ୍ ହେଲା କାଳ ସତୁରି ଫୁଟ ତଳକୁ ଖସିଲା କାର୍ ଦୁଇ ମୃତ ଆଠ ଗୁରୁତର କନ୍ଧମାଳ ଓମିକ୍ରନ୍ ପରୀକ୍ଷା କରିବ ଓମିସିଓର ମିଳିଲା ଆଇସିଏମ୍ଆର୍ ଅନୁମତି ଓମିସିଓର କିଟ୍ ଟାଟା ମେଡ଼ିକାଲ ଦ୍ୱାରା ବିକଶିତ କରାଯାଇଛି ବଢ଼ିଲା ବେରୋଜଗାରୀ ଦୁଇ ହଜାର ଏକୋଇଶ ଡିସେମ୍ବରରେ ବେକାରୀହାର ସାତ ଦଶମିକ ନଅ ଏକ ପରସେଣ୍ଟ ରାହୁଲ ଗାନ୍ଧୀଙ୍କ ବୟାନ ଉପରେ ଯୋଗୀଙ୍କ ପାଲଟା ଜବାବ କହିଲେ ଆକ୍ସିଡେଣ୍ଟାଲ୍ ହିନ୍ଦୁ ନିଜକୁ ହିନ୍ଦୁ କହିବାର ଅଧିକାର ନାହିଁ ବଢୁଛି ଓମିକ୍ରନ୍ ଓ କରୋନା ସଂକ୍ରମଣ ଦିଲ୍ଲୀରେ ଜାରି ହେଲା ସପ୍ତାହକ କର୍ଫ୍ୟୁ ଓମିକ୍ରନ୍ ବିପଦ ପରେ ଫ୍ରାନ୍ସରୁ ଆଉ ଏକ ଭାରିଆଣ୍ଟ ଚିହ୍ନଟ ବାର ଜଣ ଲୋକ ସଂକ୍ରମିତ ଭାରତ କ୍ରିକେଟରେ ୱାନମେନ୍ ଆର୍ମି ରବିଚନ୍ଦ୍ରର ଅଶ୍ୱାନୀ ଦଳକୁ ଅନେକ ସଙ୍କଟରୁ କରୁଛନ୍ତି ଉଦ୍ଧାର ବ୍ୟାଟିଂରେ ରାହାଣ କେଠାରୁ ବି ଆଗରେ